ଏଇଟା ମୋର ସୌଭାଗ୍ୟ, ମୁଁ ସମ୍ବଲପୁର ଲୋକସଭାର ସେବକ ଭାବେ ଦାୟିତ୍ୱ ନେବା ପରେ, ଲୋକସଭାର ପ୍ରତିନିଧିତ୍ୱ କରିବା ପରେ ପ୍ରଥମ ନୂଆଖାଇରେ ମୁଁ ସମ୍ବଲପୁରରେ ମା ସମଲେଇଙ୍କ ମନ୍ଦିରରେ ଦର୍ଶନ କରିବାର ସୌଭାଗ୍ୟ ପାଉଛି। ଏଇଟା ଗୋଟେ ବଡ଼ ଭାଗ୍ୟର କଥା। ପବିତ୍ର ନୂଆଖାଇ ଅବସରରେ ଓଡ଼ିଶାର ସବୁ ଭାଇ ଭଉଣୀମାନଙ୍କୁ, ବିଶେଷ କରିକି ପଶ୍ଚିମ ଓଡ଼ିଶାର ସବୁ ଭାଇ ଭଉଣୀମାନଙ୍କୁ ମୋର ନୂଆଖାଇ ଜୁହାର। ଆଜିର ଦିନରେ ମା ସମଲେଇଙ୍କ ଆଶୀର୍ବାଦ, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଆମ ସମସ୍ତଙ୍କୁ ରହୁ। ଆମ ରାଜ୍ୟ ଓଡ଼ିଶା ଆହୁରି ପ୍ରଗତି ହେଉ। ଖୁବ୍ ଶୀଘ୍ର ଆମ ରାଜ୍ୟରେ ସୁଭଦ୍ରା ଯୋଜନା ଭଳିଆ ଗୋଟିଏ ମହତ୍ୱାକାଂକ୍ଷୀ ଯୋଜନା ଲାଗୁ ହେବା ପାଇଁ ଯାଉଛି। ଏ ବର୍ଷଠୁ, ଏ ବର୍ଷ ଖରିଫରୁ ଓଡ଼ିଶା ସରକାର ଅଧିକା 800 ଟଙ୍କା କ୍ୱିଣ୍ଟାଲ ପିଛା ଧାନକୁ କିଣିବେ। ଦେଶରେ 2300 ଟଙ୍କାରେ ଧାନ କିଣା ହେଲା ବେଳେ ଆମ ରାଜ୍ୟ ଓଡ଼ିଶାରେ 3100 ଟଙ୍କାରେ ଧାନ କିଣା ହେବ। ଏକ ଯୁଗାନ୍ତକାରୀ ପଦକ୍ଷେପ ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ନେଇଛି। ଆଜି ଆହୁରି ଆନନ୍ଦର ବିଷୟ, ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ତାଙ୍କ ପ୍ରଥମ ପ୍ରାରମ୍ଭିକ ସମୟରେ ମା ସମଲେଇ ପ୍ରଥମ ନବାରଣ ଅବସରରେ, ନୂଆଖାଇ ଅବସରରେ ସମ୍ବଲପୁର ଗସ୍ତକୁ ଆସିଛନ୍ତି। ଏବେ ଏବେ ସମ୍ବଲପୁର ମା ସମଲେଇଙ୍କ ପ୍ରାଙ୍ଗଣରେ ଦର୍ଶନ ସରିଲା। ଆଜି ଏଇଠି ସେ ନବାରଣ ପ୍ରସାଦ ନେବେ। ଏଇଟା ଆମ ସମସ୍ତଙ୍କ ପାଇଁ ଗୌରବର ଦିନ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।